ଏଠି ମହାଲ ମାନଙ୍କ ପାଇଁ ବର୍ତ୍ତମାନ ପାଇଁ କଷ୍ଟ୍ୟୁମ୍ ପ୍ରିପାରେସନ ଚାଲିଛି ସେତିକି ଛୁଆ ସବୁ ମାତିଛନ୍ତି ଭସାଣି କରିବେ ବୋଲି ପଇସା ସର୍ଟ ହଉଛି ବୋଲି ସବୁ ଘର ଦ୍ୱାର ପଶି ଯାଉଛନ୍ତି ଯାଇକି ମାଗିକି ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଇ ଥିଙ୍କ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ ପୁଣି। ତ ଏଇଟା ନୂଆ ଭିଡ଼ିଓ କ'ଣ ଆମର, ସେଇଟା କାଲିର ଯେଉଁ ଆମର ଖାଇବା ଭିଡ଼ିଓଟା ହେଇଥିଲା, ତ ତା ସହିତ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ସେଥିପାଇଁ ଭିଡ଼ିଓଟି ତା ଦେହରେ ଆଡ଼୍ କରିନଥିଲି। ତ ଆଜି ହେଉଛି ଭସାଣି ଆମର, ହେଲା କି ବିସର୍ଜନ ହେଇଯାଇଥିଲେ କାଲି ଠାକୁର ଆମର, କିନ୍ତୁ ଆଜି ଭସାଣି। ତ ଛୁଆମାନେ ସବୁ ମାତିକି ତାଙ୍କର ଡିଜେ ଫିଜେ କରିବେ ବୋଲି ପୁରା ଫୁଲ୍ ଦମ୍ରେ ମାତିଛନ୍ତି। ଆଉ ସେଥିପାଇଁ ଆମର ଭସାଣି ହବାର ନଥିଲା, କେବଳ ପିଲାଙ୍କ ପାଇଁ ଭସାଣି ହେଉଛି, ହେଲା। ଆଉ ସେ ତାଙ୍କର ପୁରା ପଇସା ପତ୍ର କଲେକ୍ସନ୍ କରିକି ପୁରା ରେଡ଼ି କରିଦେଇଛନ୍ତି। ଦେଖୁଥିବେ ଆମର ସବୁ ଖୋଲାଖୋଲି ବି ସବୁ ହେଇଯାଇଛି, ଏବେ ଷ୍ଟାର୍ଟ ହେଇଯିବ ଆମର ଠାକୁର ନେବେ ଉପରକୁ, ଆମର ଗାଡ଼ି ଉପରକୁ ଯିବେ। ଆଉ ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ଦେଖିବେ ଆଇ ହୋପ୍ କି ଆପଣମାନେ ବହୁତ ଏନ୍ଜୟ କରିବେ, ହେଲା କି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ବି ଜମା ଭୁଲିବେନି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମର ଏଠି ସର୍କସ୍ ଚାଲିଛି, ହେଲା। ମନୁଆଇ ଯଦି ଦେଖିବ ତାଙ୍କୁ ବାର୍ଥଡେ ପକେଇବ ବସି। ଏତିକି ଛୁଆ ସବୁ ମାତିଛନ୍ତି ଭସାଣି କରିବେ ବୋଲି, ପଇସା ସର୍ଟ ହେଉଛି ବୋଲି ସବୁ ଘର ଦ୍ୱାର ପଶି ଯାଉଛନ୍ତି ଯାଇକି ମାଗିକି। ଇଏ ସବୁ ଏଇଖୁଣା ଗୋଟେ ବାହାରିଛନ୍ତି ଗୋଟେ ଗ୍ରୁପ, ଆମେ ଖାଲି ଟିକେ ସପୋର୍ଟ ଦଉଛୁ, ବ୍ୟାକଅପ୍ ଦଉଛୁ, ସେମାନେ ସବୁ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି। ଆମର ଏଠି ମହାଲ ମାନଙ୍କ ପାଇଁ ବର୍ତ୍ତମାନ ପାଇଁ କଷ୍ଟ୍ୟୁମ୍ ପ୍ରିପାରେସନ ଚାଲିଛି, ହେଲା। ମହାଲ ମାଣ୍ଡା ଏଇଠି ବସିଛନ୍ତି ଆମର ଆର୍ଟିଷ୍ଟ। ଆମର ଡିଜେ ଗାଡ଼ି ବର୍ତ୍ତମାନ ପାଇଁ ରେଡ଼ି ଚାଲିଛି, ଭିତରେ ବଗତାର ସଫାସଫି କରୁଛି। ହଁ ଟିକେ ଆୟ କରିଦେ, କହ ଇଏ ତୁ ଜେଲରେ ପଶିକି ଆୟ କଲା ବେଳେ। ଆଉ ଡିଜେ ଗାଡ଼ି ବର୍ତ୍ତମାନ ପାଇଁ ବାହାରିବ, ପ୍ରିପେୟାର ରେଡ଼ି ପୁରା ହେଇକି ଚାଲିଛି, ହେଲା କି। ଆଉ ବାହାର ସାଉଣ୍ଡ ଟିକେ ଜୋର ହେଉଛି, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବେ, ହେଲା। ମହାଲ କାଣ୍ଡା ହେଇଯାଏ ରେଡ଼ିଏ ଶୀତ ଦିନ ଟୋପି ଭଳିଆ ହେଇଗଲା। ମହାଲ ମାଣ୍ଡା ଆମର ରେଡ଼ି, ତ ଆଜି ଛୁଆମାନଙ୍କ ପାଇଁ କେବଳ ଭସାଣି ହେଉଛି। ଆମର କିଛି ପ୍ଲାନ୍ ନଥିଲା ଭସାଣି ପାଇଁ, ହେଲା କି। ଆଉ ଯାହା କରୁଛନ୍ତି ଛୁଆ, ଇଏ ଗୋଟେ ଟିମ୍ ହେଇକି ତାଙ୍କର କାମ କରୁଛନ୍ତି, ଯାହା ବହୁତ ଖୁସି ଲାଗିଲା ମାନେ ଦେଖିକି। ଆଉ ଇଏ ବି ଠାକୁରଙ୍କୁ ନେଇକି ଯାଉଛନ୍ତି, ଚାଲ। ଆଉ ଧରିକି ରହିଥିବ, ହେଲା। ବର୍ତ୍ତମାନ ପାଇଁ ଠାକୁର ଆମର ଯାଉଛନ୍ତି ଏଠି ପିଲା ପୁରା ଜୋସ୍ରେ ଅଛନ୍ତି।
ତ ଆମର ବର୍ତ୍ତମାନ ପାଇଁ ଡିଜେ ଫିଜେ ସବୁ ରେଡି ଏଣେ ବାଣ ଫାଣ ଲଗେଇ ଜାରାବସ୍ତି କରୁଛନ୍ତି ଆଉ ଏଣେ ଧୂଆ ହେଉଛି ଦେଖା ହେଉନି ପୁରା ଦିୱାଲି ଫିଲ୍ ଆସୁଛି ଦେଖା ହଉନ ଆମେ କଣ ବାଣୁ ବର୍ତ୍ତମାନ ପାଇଁ ଆଉ ବିଜୟ ବର୍ତ୍ତମାନ ପାଇଁ ରେଡି ହେଇକି ଅଛି ପ୍ରସାଣୀ ପାଇଁ ଦେଖା ହଉନ ତ ମନସେ ବୋଧେ ମୋ ବ୍ୟାକ୍ କ୍ୟାମେରା କରୁଛି ଆପଣ ଦେଖିବେ ଦେଖନ୍ତୁ ଏଇ କାଲି କ୍ଷୀରି ହାମ୍ପୁଡି ହାମ୍ପୁଡି ଖାଉଥିଲେ ସାଉଣ୍ଡ କରିକି ଖାଉଥିଲେ ଆଉ ଇଏ ବି ଥିଲେ ଆମର ହଉଛି ଆଗେ ରଖ ସେଇଠି ନା ରଖିବାରେ ଲାଇଟ କିଏ ବନ୍ଦ କରିଦେବା ଆଣ ଆଣ ଆଣ।
ها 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 ها